ଆମେ ତାହେଲେ ଷ୍ଟାର୍ଟ କରିବା। ଲଢେଇ ହବ। ହ୍ୟାଲୋ ନମସ୍କାର। ହ୍ୟାଲୋ ହେଲେ ବି ଆକୁ ରଖିବି ନାହିଁ। ନବୁନି ନବୁନା ନବୁନି କଣ ଗୋଟେ ଛାଡୁନି। ନମସ୍କାର। ଆମେ ବର୍ତ୍ତମାନ ମୋ ନା ଆକ୍ଚୁଆଲି କୀର୍ତ୍ତିରଞ୍ଜନ ରାୟଗର, କିନ୍ତୁ ଆମେ ବର୍ତ୍ତମାନ ଯିବା କାହା ଉପରେ? ଚରିତ୍ର ଉପରେ। ନାଟକ ଷ୍ଟାର୍ଟ ହେଲା ଚରିତ୍ର। ନମସ୍କାର, ମୁଁ କିଶୋର କୁମାର ମହାପାତ୍ର ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇ କାର୍ଯ୍ୟକ୍ରମ ଆଶାର ଅନ୍ଧାରରେ ଜୀବନ ଦୋ ଚକିରେ। ଆଚ୍ଛା, ଆପଣମାନେ ଭାବୁଥିବେ ଏଇ ଆଶାର ଅନ୍ଧାର କାହିଁକି କାର୍ଯ୍ୟକ୍ରମ ନାମ କଣ କାହିଁକି କରାଯାଇଛି? କାହିଁକି ନା ଆକ୍ଚୁଆଲି ମୋ ଏକ୍ସ ସ୍ତ୍ରୀ ନାଁ ହଉଛି ଆଶା। ଏକ୍ସ ସ୍ତ୍ରୀ ନାଁ ହଉଛି ଆଶା। ଯିଏ କଣ କରିଛି, ମୋର ଅତି ଘନିଷ୍ଠ ବନ୍ଧୁ ଆଲୋକ ସାଙ୍ଗରେ ଅନ୍ଧାର ରାତିରେ କୁଆଡେ ଚାଲିଗଲା। ଯୋଉଥିପାଇଁ ଆଜି ମୋ ଜୀବନ ଦୋ ଚକିରେ। ସାରେ ସାରେ ଶୁଣୁନାହାନ୍ତି, ସେ କଥା ଆମେ ପରେ କଥା ହେବା ବିଓର ପିଲା ବେଳେ। ଏବେ ଟିକେ ପରିଚୟଟା ନେଇଯାନ୍ତୁ। ବିଓଟା କୋଉଠି ଅଛି? କଣ ଜାଣିଛନ୍ତି ବିଓଟା ସବୁ ଅଛି ସିନସାନ ଗାଡିରେ। ହଁ ହଁ हेलो बर्तमान मु जो परिचित व्यक्ति मानक आपण मानक परिचय करने जाऊँगी। मोर डिग्री साइड रे अछंती सिमला पद्मिनी महांती, जे कि जड़े बड़ एडवोकेट। ताको डिग्री साइड रे अछंती श्रीमती उर्मिला देवी, जे जड़े बड़ समाजसेवी। बहुत सेवा करछंती समाजर भी और ताकर भी। ताको डेब्री साइड रे अछंती डालेमा पंक, जहार एटी विचार कर जीवो। अच्छा, आमे एकाने जीवा, ये बरहमपुर लैंग्वेज रे कहूँ आमे एकाने जीवा। एपर डेब्री साइड रे अछंती श्री नीलमणि साहू, जे कि जड़े बड़ समाजसेवी। आपण मैंने देखिले फीमेल समाजसेवी, ये मेल समाजसेवी, बुझे कि डेब्यूट साइड रे अछंती गोवर्धन प्रधान, जी होती डालमा पक्का स्वामी। मुझे कही 37 years he is the guy. ओके, डेब्यूट साइड रे अछंती मिस्टर श्रीकांत सिंह, जे मोर अति घनिष्ठ बंधु आगो अति नामी दामी एडवोकेट। आउ मु निजे अच्छा केते थर मु मोर छाड़न सारे मु एली किशोर महापात्र, मन रखंतु। सारे ए घटनाटा कौन ହେଇଛି ଟିକେ ତାଙ୍କୁ ବୁଝିବା। ଆମ ଖାଲି ଇଣ୍ଟ୍ରୋଡକ୍ସନଟା ସରିଯିବ କି? ତାଙ୍କୁ ପଚାର କଣ ହେଇଛି କଣ ନାହିଁ, କାହିଁକି ଆଜି ସିଏ ଏଠି ବସୁଛନ୍ତି, ୟା ମୋର ମୁହଁଟା ଏଲିୟନ ଭଳିଆ କରି ବସୁଛନ୍ତି, ଟିକେ ପଚାର କଣ ହେଇଛି ଟିକେ ପଚାର। ଏବେ ମୁଁ ଆଚ୍ଛା ସାଙ୍ଗ, ତେବେ ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାକୁ ନେଇ ଆଜି ଏଇ ବୈଠକରେ ବିଚାର କରାଯିବ। ଗୋବର୍ଦ୍ଧନ ବାବୁ, ଆପଣ ଗ୍ରହଣ କରିବେ ନା ନାହିଁ, ବୁଝିଲେ? ଘଟଣାଟି କଣ ସିଧାସଳଖ ପଚାରି ବୁଝିବା ସମାଜସେବୀ ନିର୍ମଳା ଦେବୀଙ୍କୁ। ସେ ନିର୍ମଳା ଦେବୀ କଣ ହେଇଥିଲା କହିଲେ? ମୋ ଗୋଟା ଦେଖାନି, ମୋ ଗୋଟା ଗୋଟେ ଖାପଟା ପକେଇ
ମୁଁ କହିବି କେମିତି? ଆଚ୍ଛା ଆଜ୍ଞା ଦିନେ ମତେ ହଠାତ୍ ଗୋଟା ଫୁନୁ ଆଇଲା। ଆଚ୍ଛା ଇଏ ମାକୁ ଗୋବର୍ଦ୍ଧନ ବାପ ଧକ୍କା ମାରି ବାହାର କରିଦେଇଛି ଆଉ ତାକୁ ମାଡ ମାରିଛି ଆଉ ତାକୁ କଣ କଣ କରୁଛି ଦେଖିବାକୁ ତା ପାଖରେ ଯାଇ ପହଞ୍ଚିଲି ମତେ ଦେଖି ଖାଲି ହେଇକି କାନ୍ଦିଲା ପୁରା କୁଣ୍ଡେଇ ପକେଇଲା। ମୁଁ କହିଲି ଆଲୋ ମା ତୁ କାହିଁ କାଚୁ ମତେ କହ ମୁଁ ତୋ ମା ଭଳିଆ। ଦୀର୍ଘ କାନ୍ଦିଲାଣି ସେ 25 ବର୍ଷନି 20 ବର୍ଷ ହବ ନା ଦୀର୍ଘ 20 ବର୍ଷ ହବ ସଂସାର ଭଲରେ ଭଲରେ ଚାଲିଥିଲା। ତାରି ସାଙ୍ଗରେ ଗୋଟା ଗୋଟା କରି 3ଟା ଛୁଆ ଜନ୍ମ କରିଥିଲା। ଆଚ୍ଛା ତାପରେ ମରିଥିଲା ଲୋ। ଆଚ୍ଛା ଆଉ ଏ ବଦମାସ କଣ କଲା ଏବେ ଗୋଟେ 18 ବର୍ଷର ଝିଅକୁ ଧରି ତାରି ସାଙ୍ଗରେ ନଟବଟ ହେଇକିରି ଆଉ ଧକା ବେଢା କରିଦେଇଛି। ସାରା ପ୍ରଭୁତୁ ତୁ ଫାଶୀ ଦିଆହବ। फांसी देले दियो देले भी आपको रखी नहीं ଆରେ ଗୋଟେ ତ ଜେଲ ହବ। जेल ले तो बोलो भात डाली खाई भी सोई भी ଆଉ କଣ ତ ଭଲ ଖାବ ନା ଆମେ ମୁଁ ରଖିଦେଲୁ ଘରେ। ସେତେବେଳେ ଭଲ ଦେଖା ଯାଉଥିଲା ଏବେ ତ ତିନିଟା ଛୁଆ ହେଲାଣି ଭଲ ଭଳିଆ ଦେଖା ଯାଉଛି। ବୁଢା ବୁଢୀ କାଇଁ ବୁଢା ହେବି ବର୍ଷ 18 ବର୍ଷ ଝିଅ ଅଛି ତାକୁ ବାହା ହେବି ଖୁସିରେ ରହିବି ରଖିବି ନାହିଁ। ଦେଖୁଛନ୍ତି କଣ କହୁଛି ଘରେ କୁକୁର ଲଣ୍ଡ ପଡିବରେ ଲଣ୍ଡ ପଡିଲେ ବି ଆକୁ ରଖିବି ନାହିଁ ସେ 18 ବର୍ଷ ଝିଅକୁ ବାହା ହେବି। ଦେବି ତତେ କଣ ହଉଛି କଣ ଭାବିଲା କି ଝାଡା ସାର୍ ଆପଣ ବିଚାର କରନ୍ତୁ। ଆଚ୍ଛା ଗୋବର୍ଦ୍ଧନ ବାବୁ ଆଉ ତମେ ତ ବଡ ବିଚିତ୍ର ଲୋକ ଗୋଟେ ହାରାମଜାଦା ଲୋକଟା ତମେ। ଆଜ୍ଞା ସାର୍ ସେତେବେଳେ କହୁଛ ରଖିବି ନାହିଁ କାର୍ଯ୍ୟକ୍ରମ ତ ଠିକ ସେ ଷ୍ଟାର୍ଟ ହେଇନି ଆଉ ମନେ ପଡୁନି ମୋର କିଛି ଆକ୍ଚୁଆଲି କଣ ହେଲା 2 ଦିନ ହେଲା ମୁଁ ବହୁତ ବ୍ୟସ୍ତ ଡାଇଲଗ ଟିକେ କମ ବସିଛି ସେଥିପାଇଁ ଟିପଟା ରଖିଛି ଖରା ଭାବିବ ଚଳିବ ସବୁ କୁହନ୍ତୁ ତମେ ଟିକେ ଧୀରେ ବସ ନା ସାର୍ କଣ କହୁଛନ୍ତି ପରା। କୁହନ୍ତୁ କୁହନ୍ତୁ ସାର୍ କୁହନ୍ତୁ ଆଉ ବୁଢୀ ଚୁପ୍ ବସ କୁହନ୍ତୁ ଗୋବର୍ଦ୍ଧନ ବାବୁ ତମେ ହଁ, ସାର୍। ବିଚିତ୍ର ଲୋକ ଆଉ ଗୋଟେ ହାରାମଜାଦା ଲୋକଟା ତମେ। ହଁ ସାର୍ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇନି ତମେ ଏତେବେଳେ କହୁଛ ମୁଁ ରଖିବି ନାହିଁ ହଁ ସାର୍ ରଖିବି ନାହିଁ ଆଉ ସେ ସାର୍ ମତେ ଭଲ ଲାଗୁନାହିଁ ସେ 18 ବର୍ଷ ଝିଅ ସାର୍ ବଢିଆ ଅଛି ତା ସହିତ ସାର୍ ଯିବି ଆରେ ସାର୍ ଭଲ ଦେଖା ଯାଉନି ସାର୍ ଏବେ ଖାଲି ଗାଳି କରୁଛି ସେ ପଇସା ଦଉନାହିଁ ବୋଲି ଖାଲି ମତେ କହୁଛି ବାହାର କରିଦେଲି ଏବେ ସେ 18 ବର୍ଷ ଝିଅ ସାଙ୍ଗେ ରହିବି ଆକୁ ସାର୍ ସାର୍ ମା କଣ କହିବ ଡାଲମା ତମର ମା ଡାଲମା ତମର କଣ ଦୁଃଖ ମତେ କହିଲ। তুই তো তোর যাহা রোজগার কলু তা মদ পিকি শোইলু ঘরে 3-3টা পিলা কেমিতি রইবে কোন খাইবে কেবে ভাবিছু রাতিরে মদ পিকি আসুছু কହୁଛୁ চিকেন মুগলাই ওন ভুজ କରିକି ଦେ ମୁଁ ରାତିରେ କୋଉଠି କରିକି ଦେବି ତୁ କାହିଁକି ଦବୁ ନାହିଁ ଡାବାରେ କେମିତି ଦଉଛନ୍ତି ମୁଇଁ କଣ ଡାବା ବାଲି ଡାବାଲି ହେଇଯାଉନୁ ଏଇଟା ଦବୁନି। କଣ କହୁଛୁ ଚଢିଯିବି ତୋ ଉପରେ ମୋ ଝିଅ କିଛି କହିବୁ ମାଲା। ମ୍ୟାଡମ ଆପଣ ଏଇ ଯୋଉ ମାଙ୍କଡ ଭଳିଆ ଦେଉଛନ୍ତି ନା ଟିକେ ସମ୍ଭାଳିକି ଦିଅନ୍ତୁ। ଏଠି ଗୋଟେ ମାନ୍ୟ ସମ୍ମାନ ଗୋଟେ ବସିଛି ଗୋଟେ ତମେ ଜାଣିପାରୁନ। ମୋ ଝିଅକୁ କହୁଛି ମୁଁ ଢାଳି ଦେବି ହାଣି ଦେବି ତୋ କରିକାକୁ। ଭାରି ଭୟଙ୍କର ଲୋକ ତମେ ଆଉ। ଏମିତି କାହିଁ ହଉଛନ୍ତି ସାରେ ସେ ରଖିବ ତାକୁ ବୁଝାବୁଝି କଲେ ରଖିବ ନା ଆଉ ଏ ମଦୁଆଟା ମଦ ପିଇ ଦଉଛି ହଁ କି? ହଁ 4-5 ଜଣ ସେଠି ସାଙ୍ଗ ହେଇଛନ୍ତି ଗ୍ୟାରେଜ ପାଖରେ କୋଉଠି? ଏ ଗ୍ୟାରେଜ ପାଖରେ ଆଚ୍ଛା ଗ୍ୟାରେଜ ପାଖରେ ବସିକି ମଦ ପିଇ ଦଉଛି ଆଉ ସେ କଣ ବୁଝିବ ମାନେ ମଦ ପିଇକି ଟୋଟାଲ ପୁରା। ଆଚ୍ଛା ଈଶ୍ୱର ବାବୁ ବୁଝିଲେ ନା ମୁଁ 20 ବର୍ଷ ଓକିଲାତି ଭିତରେ ଗୋଟେ କଥା ମୁଁ କହୁଛି ମଦ ଖରାପ ନୁହେଁ ଏଇ ଲୋକଟା ଖରାପ ବୁଝିପାରୁଛନ୍ତି।
କାହିଁକି ନା ମଦକୁ ନୁହେଁ ମଦୁଆକୁ ଘୃଣା କର। ଆଉ ଇଏ ଯୋଉ ମଦଟା ପିଇକି ଯୋଉ ଏତେ ସୁନ୍ଦର ସ୍ତ୍ରୀ ଡାଲମା ପଙ୍କକୁ ଡେଲି ବାଡ଼ଉଛି ସେଇଟା ଖରାପ, ବୁଝିପାରିଲ? ଆଉ କହିଲା କ'ଣ ନା ମଦଟା ଖରାପ। ଏ କଥା କାହିଁ କହୁଛନ୍ତି ଜାଣିଛନ୍ତି ଆପଣ? ଆକ୍ଚୁଆଲି କଥା ହେଉଛି ମଦକୁ ନୁହେଁ ମଦୁଆକୁ ଘୃଣା କରନ୍ତୁ। କାହିଁକି ନା ମୁଁ ଟିକେ ଆରମ୍ଭରୁ ଟିକେ ବ୍ଲେଣ୍ଡର ସ୍ପ୍ରାଇଟ୍ ମାରିଦେଇକି ବସିଛି ହେଲା କି ମୁଁ କିଛି ଟୋଟାଲ ନାହିଁ, ଜମା ନାହିଁ, ପୁରା ସାଇଲେଣ୍ଟ ବସିଛି। କିଛି ହେଇଛି ପାଟିତୁଣ୍ଡ ଟୋଟାଲ ନାହିଁ, ସେଇପାଇଁ କହୁଛି। ଆଚ୍ଛା ଶିଖନ୍ତା ବାବୁ ଟିକେ ଇଆଡ଼େ ଶୁଣିଲ, ତମେ ଗୋଟେ ଚୁପକା ଲୋକଟିଏ ବୁଝିଲ, ତମକୁ କହିଥିଲ ଦୁଇଟା ବିୟର ଦେବ ବୋଲି ସେଟା ଗଲା କୁଆଡ଼େ? ସାର୍ କଥା କ'ଣ କି ସେ ହାର୍ଟ ଟିକେ ମାରିଛି, ବିୟରଟା ସେଇଠି ଅଛି, ଗରମ ହେଇଯିବ, ଟିକେ ବ୍ରେକ୍ ନେଇଯାଉନାହାନ୍ତି। ବ୍ରେକ୍ ନେବା? ନାଇଁ ବ୍ରେକ୍ ନେବାକୁ ସମୟ ନାହିଁ, ଆଉ ଟିକେ କାର୍ଯ୍ୟକ୍ରମ ଅଛି, ମୁଁ ଜଲ୍ଦି ସାରିଦେବା। ତାହେଲେ ସାର୍ କ'ଣ କରିବା? କେଉଁ ନିଷ୍ପତ୍ତିରେ? ସିଏ ତ ଆମର ମ୍ୟାଡ଼ମ୍ କହୁଛନ୍ତି ତାଙ୍କର ହୃଦୟ ପରା ଚିତ୍କାର କରି, ଏବଂ ଏପଟେ ଏଇ ଏଲିୟନ ମଙ୍ଗଳ ଗ୍ରହବାସୀ ତାଙ୍କର କିଛି ବୁଝୁନାହାନ୍ତି। ଆଉ ତମେ ତ ପୁରା କ'ଣ କହିବି ସାର୍, ଆପଣ ଯାହା ଡିସାଇଡ୍ କରନ୍ତୁ। ଆଉ କ'ଣ କରିବା, ବେଶୀ ସମୟଟା କିଛି ନାହିଁ, ଚୁପ ମାରିଦିଅ। ଆଚ୍ଛା ପଦ୍ମିନୀ ମ୍ୟାଡ଼ମ୍ ଆପଣ କିଛି କୁହନ୍ତୁ, କ'ଣ ସେ ଜିନିଷ ପତ୍ର ଆଣିକି ଦେଉନି ରୋଷେଇ କରିବାକୁ ତା ସ୍ତ୍ରୀକୁ? ସେ ଏମିତି କହିଲା ଅଣ୍ଡୁପୁଚ କରିକି ଦେବି, ଅଣ୍ଡୁପୁଚ। ମାନ ବଗଟା ଦେଖା ଠାକ ଟିକେ ପକାଇଲି ସିଏ ସାରେ ବୁଝିଲେ, ଜଜ ସାରେ ସେ କୁଆଡ଼େ ଡିମାଟ ମାଗିଥିଲେ, ଡିମାଟରେ ଗୋଟେ କୁଆଡ଼େ ଗାଡ଼ି ମାଗିଥିଲେ, ତାକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଇଥିଲେ। ଯଦି ବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଲେ ତା ଦେହରୁ ଗୋଟେ ମୋବିଲ ଗଳୁଥିଲା, ଯଦି ବା ମୋବିଲ ଗଳୁଥିଲା ଫେର ମାଡ଼ିକି ବାହାର କରିଦେଇଛି ଘରୁ। ଆପଣ ବିଚାରନ୍ତୁ କ'ଣ? ମତେ ତ କହିଥିଲେ ନୂଆ ଗାଡ଼ି ଦେବେ ବୋଲି, ଏବେ ପୁଣି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କାହିଁକି ଦେଲେ? ସେଠୁ ପୁଣି ମୋବିଲ ଗଳୁଛି। ସେକେଣ୍ଡ ହ୍ୟାଣ୍ଡ କି ତମେ ବା ସେ ଝିଅ ପାଖରେ ମୁଁ ତ ସେକେଣ୍ଡ ହ୍ୟାଣ୍ଡ ହେଲେ କ'ଣ ହେଲା, ମୋର ତ ମୋବିଲ ଗଳୁନି। ଗଳୁଥିଲେ ଗଳୁଥିବ, କପଡ଼ାରେ ପୋଛି ଦେବି, ରଖିବି ନା। କାହିଁ ରଖିବୁନୁ? କାହିଁ ରଖିବୁ? ମୁଁ ଏମିତି କ'ଣଟା କଲି ଯେ ତୁ ମୋତେ ରୋକିବୁନି? তুই বুড়ি ହେଇଗଲଣି, ତୁ ଭଲ ଦେଖାଯାଉନୁ, ସେ 18 ବର୍ଷ ଝିଅ କଷି ଭଳିଆ ଅଛି, ତାକୁ ରଖିବି, ତତେ ଭଲ ପାଇବିନି, ତାକୁ ରହିବି ଆଉ। ସାର୍ ଆପଣ ବିଚାର କରନ୍ତୁ କ'ଣ କରିବା ତା କଥା। କ'ଣ ବିଚାର କରିବେ ସାରେ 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 ଆଡ଼େ ଶୁଣ, ଯାହା ଗୋଟେ ଫାଇନାଲ କରିଦିଅ, ଆଉ କ'ଣ କରିବା? ଆଉ ଯାହା ଗୋଟେ ଫାଇନାଲ କରିଦିଅ, ସ୍ୱାମୀ ସ୍ତ୍ରୀ ଏକାଠି ରହିବେ, ଆଉ ଗୋଟେ ଆମେ ଖୁସିରେ ରହିବା ଆଉ କ'ଣ। ହଁ ସାର୍ ସେଇ ତ ସାର୍ ଯାହା କରିବେ ସାର୍ କରିବେ। ଯାହା କହିଲେ ବି ସାର୍ ମୁଁ ରଖିବିନି ଆଗକୁ, ଏ ଯାଉ ତା ମା ଘରେ ରହୁ, ସେ ତାର ଭାଇକୁ ଡାକିକି ଆଣୁ, ମୁଇଁ ସାର୍ ରଖିବିନି, ସେ 18 ବର୍ଷ ଝିଅ ପାଖରେ ରହିବି। ଏ ପଇସା ପତ୍ର ସାର୍ ଝଗଡ଼ା ଲାଗୁଛି, ମୁଁ ରଖିବିନି। ସାର୍ ସେ ସେମିତି ଶୁଣିବନି, ହେଟାକୁ ମାଡ଼ ଦରକାର, ଆମେ ମାରନ୍ତୁ। ଠିକ କଥା ସାର୍, ଆପଣ ୟାକୁ ପ୍ରବଳ ବାଡ଼ାନ୍ତୁ। ତୁ ବନ୍ଧୁ ସାଙ୍ଗ ବସ୍ ଶାନ୍ତ ଶାନ୍ତ। ସହି ହଉନି। ତୁ କ'ଣ ଭାବିଲୁ ମୁଁ ଏଠି ଆଶାରନ୍ଧର କାର୍ଯ୍ୟକ୍ରମରେ କୋଟ ମାରିକି ବସିଛି ବୋଲି ତୁ ଭାବୁଛୁ ମୁଁ କ'ଣ ସୁଧାର? ମୁଁ ବଡ଼ ନାମି ଦାମୀ ଗୁଣ୍ଡାଟେ, ବୁଝିଲୁ ନା? ଏ ଶଳାକୁ ମାଡ଼ ଦରକାର। ଆପଣ ମାରନ୍ତୁ, ମୁଁ ଅଛି, ଘରେ ଗୋଟେ ମାଇକା ମୁଁ ରଖିଛି, ଅଛି। ଆପଣ ଘରେ ଗୋଟେ ମାଇକା ରଖିଛି, ତାପରେ କହୁଛି ମୁଁ 18 ବର୍ଷ। ତୋ ବୟସ କେତେ କହିଲୁ? 47 ଇୟର୍ସରେ ତୁ କହିବୁ ମୁଁ 18 ବର୍ଷ ଝିଅକୁ ବାହା ହେବି? ଭଲ ଲାଗିଲା, ରଖିବି ସାର୍। ଆଉ ସେ ଭଲ ଏ ଶଳାକୁ ମାଡ଼ ଦରକାର। ସାର୍ ଶୁଣନ୍ତୁ, ୟାକୁ ଗୋଟେ କାମ କରନ୍ତୁ, ଇଏ ଶଳାକୁ ସେ ଇନ୍ଫୋସିଟି ରୋଡରେ ଘୋଡ଼େଇ ଦିଅନ୍ତୁ, ପଛଆଡ଼େ ଗୋଟେ 10 ଚକିଆ ଟ୍ରକ୍ ମାରି ଦିଅନ୍ତୁ। ନାଇଁ ନାଇଁ, ତତେ ଗୋଟେ କାମ କରିବି, ତତେ ଏଇଠି ଶୁଆଇ ଦେବି, ସିଣ୍ଡି ସାରାଙ୍କ ଚକ ତଳେ ତତେ ଗଡ଼େଇ ଦେବି। ଯାହା କେସ୍ ହବ ମୁଁ ବୁଝିବି, ସେ କୋଉ ହାଇକୋର୍ଟ ସୁପ୍ରିମକୋର୍ଟ ଯିବ ସେ କଥା ମୁଁ ବୁଝିବି। ନାଇଁ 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 ନାଇଁ, ସିଣ୍ଡି ସାରାଙ୍କ ଗାଁଟା ଛୋଟ ହବ, ଜେନା ସାରାଙ୍କ ଗାଁଟା ଚଢ଼େଇ ଦେବି, ଶଳା ମରିଯିବ। ସାର୍ ମରିଗଲେ ବି ସାର୍ ବହୁତ ଏଇ ବୁଲିବି, ସେ 18 ବର୍ଷ ଝିଅ ପାଖକୁ ଯିବେ ହେଲେ ସାର୍ ଦେଖୁଛନ୍ତି ଲାଜ ସରକ କିଛି ନାହିଁ, ଆଉ ୟାକୁ ସତରେ ମାଡ଼ ଦରକାର। ଆଉ କ'ଣ କହିବି, ଶାଶ୍ୱତ ପ୍ରେମ କରୁଛି ଟୋକା ଆମର 18 ବର୍ଷ ଝିଅକୁ ଶାଶ୍ୱତ ପ୍ରେମ କରୁଛି, କ'ଣ କହିବି? କ'ଣ କହିବି? ପଦ୍ମିନୀ ମ୍ୟାଡ଼ାମ କିଛି କହିବେ?
ଏ ଯୋଉ ମାଡ଼ ମାରୁଛି ତା ସ୍ତ୍ରୀକୁ କିଛି କହିବେ? ଶୁଣ, ତମେ ଯୋଉ 18 ବର୍ଷିଆ ଝିଅକୁ ଲଭ୍ କରୁଛ ସେ ତମ ପଇସା ପାଇଁ ତମ ପାଖରେ ଅଛି। ଏଇଟା ଠିକ କଥା କହିଲେ। ତମେ ଯୋଉ ଖଟିକି ଦଉଛ ସେଥିପାଇଁ ତମେ ସେ ତମ ପାଖରେ ଅଛି। ଯେତେବେଳେ ତୁମର ବୟସ ହେଇଯିବ, ତମେ ବୁଢା ହେଇଯିବ, ସେ 18 ବର୍ଷ ଝିଅ ତମ ଛୁଆ ପିଲା ବି ତମ ପାଖରେ ନଥିବେ। ସେ ବି ତମକୁ ଛାଡିକି ଚାଲିଯିବେ। ତମେ କଣ କରିବ? ବୁଝିଲୁ? ଆରେ ଇମୋସନାଲ ହଉନୁ, ବୁଝିଲୁ? ଲୁହ ପଡଉନୁ, କାହିଁକି ହଉଛୁ? ମୁଁ ବୁଢା ହେଇଗଲେ କେହି ଛୁଆ ପିଲା ରହିବେନି, ଏ ଡାଲମା ବି ଛାଡ଼ିକି ପଳେଇବ, ହଇରାଣ ହେବି। କଣ କହୁଛନ୍ତି ମ୍ୟାଡାମ? ହେଲେ ବି ଏ ଡାଲମାକୁ ରଖିବିନି, ସେ 18 ବର୍ଷ ଝିଅ ପାଖରେ ବାଡେଇବୁ, ନିର୍ମଳା ଦେବୀ ବାଡେଇବୁ। ଆରେ ଥରେ ଚିନ୍ତା କର, ସେ ତୁମ ଝିଅ ବୟସର। ଇଏ ଭଲ ଲାଗୁନି, ସେ ଝିଅ ହେଲେ ବି ତାକୁ ବାହା ହେବେ। ସେ ବୁଢୀ ହେଲେ ଆଉ ଗୋଟେ 18 ବର୍ଷ ଝିଅକୁ ପଟେଇବି, ଆଉ ତାକୁ ପ୍ରଥମ ପର୍ଯ୍ୟାୟ ମାଡ଼ ପରେ ମତେ ଲାଗୁଛି ଗୋବର୍ଦ୍ଧନ ବାବୁ ବୁଝିଗଲେ। ଏଇ ସାଙ୍ଗ କଣ କହୁଛୁ? ପ୍ରଥମ ପର୍ଯ୍ୟାୟ ମାଡ଼ ପରେ ଗୋବର୍ଦ୍ଧନ ବାବୁ ବୁଝିଗଲେ। ଦ୍ୱିତୀୟ ପର୍ଯ୍ୟାୟ ମାଡ଼ର ଦରକାର ନାହିଁ ଭାବୁଛି। ନାଇଁ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମାଡ଼ ଦରକାର ନାହିଁ। ହଉ ସାରେ, ଆଜ୍ଞା। ଝିଅର ହାତ ଆଣନ୍ତୁ, ପୁଅ ହାତରେ ରଖିକି ତାକୁ ମିଶେଇଦବା ଆଉ। ହଁ, ଆପଣ ଆପଣ ଶ୍ରୀକାନ୍ତ ବାବୁ ଆପଣ ଠିକ କହିଲେ। ନୀଳମଣି ଆପଣ ଠିକ କହିଲେ। ନା ନିରମଣି ମଝିରେ ମଝିରେ ଡାଇଲଗ ମାରୁଛନ୍ତି, କିନ୍ତୁ ପରଫେକ୍ଟ ଡାଇଲଗ ତ ମାରୁଛନ୍ତି। ମିଶେଇଦବା ପୁଅ ଝିଅକୁ, ଆଉ କଣ କରିବା? ମୁଁ ଟିକେ ଭୁଲି ଯାଇଛି ତ। ମାଡ଼ ଖାଇଲା ପରେ ବଦଳି ହେଇଯିବ ବୋଧେ। ଆଉ ଲେଟ୍ କରିବାନି। ମା ଡାଲମା ଆଉ ବାବା ଗୋବର୍ଦ୍ଧନ ବାବୁ, ଆସ ତମ ଦି ଜଣଙ୍କର ଆମେ ହାତ ମିଶେଇ ଦେବା, ତମ ସୁଖର ସଂସାର ବଢିବ। କାହିଁକି 18 ବର୍ଷ ଝିଅ ବୋଧେ ପଡିଯାଅ, ଭଲ ଜମା ନୁହଁ, ବୁଝିଲ? ଆଉ ତମ ସବୁ ପଇସା ନେଇଯିବ, ଗଲା ଆଉ ତମେ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲିବ, ନିକୁଚ କରେ, ହଁ ପାଗଳା କହିବେ। ଆସ ଆସ ଆସ, ହାତ ଦିଅ, ହାତ ଦିଅ। ସାରେ ଫୁଲ ମାଳଟା କଣ କହୁଛୁ? ରଖିବୁ? ହୁଳୁହୁଳି ମାର ମାଉସୀ। ହୁଳୁହୁଳି ମାର, ହୁଳୁହୁଳି ମାର। ସାରେ ଆପଣଙ୍କର ଏତେ ଭଲ କଥା, ଆଉ ମ୍ୟାଡ଼ାମଙ୍କର ସହଜ, ଆଉ ମ୍ୟାଡ଼ାମ ଆପଣଙ୍କର କଥା ଯୋଗୁଁ ଆଜି ଗୋଟେ ପରିବାର ଯୋଡ଼ି ଯାଇଛି, ଆମେ ସେଥିପାଇଁ ଖୁସି। ତ ସାର୍ ଆଉ କାଳ ବିଳମ୍ବ କରିବାନି, ଆମକୁ ହତାହତି କରିଦେଇକି ତାଙ୍କ ବାଟରେ ଛାଡ଼ିଦେବା। ଫୁଲ ମାଳ ଆଣିନାହାନ୍ତି? ଆଚ୍ଛା ଇଏ ଡାଲମା, ନାଇଁ ନାଇଁ ଝିଅ ମୋର ଦାଢି ହେଇଯାଇଛି। ହଉ ଗୋବର୍ଦ୍ଧନ ବାବୁ, ଆପଣ କଣ କହୁଛନ୍ତି? କରିଦେବା, ବାହାଘର କରିଦେବା, ମାନେ ଯୋଉ ସରି ବାହାଘର ମାନେ ଆପଣଙ୍କର ସୁଖ ସମ୍ପତ୍ତି ଦମ୍ପତି ଜୀବନକୁ। କଣ କହିବି, ମାଡ଼ ଖାଇଲି କାଟୁଛି, ଆପଣ ଯାହା କରିବେ ସାର୍। ନାଇଁ କରିଦେବା, ଆଉ କଣ, ଆପଣ ଜୀବନ ସୁଖମୟ ହଉ, ଏତିକି ମୋର ଆଶା। ଆମର ଆଶାର ଅନ୍ଧାରର ଉଦ୍ଦେଶ୍ୟ ଉଦ୍ଦେଶ୍ୟ ତ ଆମ ପୂରଣ ହେଲା, ଆଉ କଣ ନା କଣ କହୁଛ ଡାଲମା? କଣ କହୁଛ ତମେ? ଆଜି ତମେ କେତେ ଖୁସି, ତମେ କେତେ ଖୁସି? ସାର୍, ଆଜି ମୁଁ ବହୁତ ଖୁସି, ମୋ ପରିବାର ପରିପୂର୍ଣ୍ଣ ହେଇଯାଇଛି, ଆଉ ଶସ୍ୟ ଶ୍ୟାମଳା ହେଇଯାଇଛି। ଯାହା ହଉ ଭଲ। ଆଉ ଆପଣ କଣ କହିବେ ମିଷ୍ଟର ଗୋବର୍ଦ୍ଧନ ବାବୁ? ଆଉ ସାର୍, ଆପଣ ତ କହିଲେ ମଦ ଛାଡ଼ିବାକୁ, ସାର୍ ମଦ ଛାଡ଼ିଦେବି, ହେଲେ ଆକୁ ରଖିବିନି, ସେ 18 ବର୍ଷ ଝିଅ ପାଖରେ ମୁଁ ଯାଉଛି। ଶୁଣୁ ଆପା ଶୁଣୁ, ଶୁଣୁ ଗୋବର୍ଦ୍ଧନ ଶୁଣୁ, ତୁ ଗଲେ ଯା, କଣ ହଉଛନ୍ତି? ଶୁଣୁ ତୁ ଗଲେ ଯା, ମତେ ସେ 18 ନମ୍ବର ଝିଅର ନମ୍ବରଟା ଟିକେ ଦବୁ ତ? ସାରେ ଆପଣ କେବେଠୁ? ଧନ୍ୟବାଦ। ହଁ ଆମେ ଟିକେ
ହଉ ବୁଢୀ ନା ଗଳି ପଡିବ ରେ କଣ କରୁଛନ୍ତି?